ମୁଁ ବି ସ୍ୱୟଂ ସମ୍ପୂର୍ଣ୍ଣ ସମ୍ମାନରେ ସମ୍ମିଳିତ ହେଲେ ଢେଙ୍କାନାଳ ଝିଅ ଅଙ୍କିତା। ଭୁବନେଶ୍ୱର ପ୍ରେସ୍ ବ୍ଲକଠାରେ ଆୟୋଜିତ ମାସିକ ଓଡ଼ିଆ ଖବରକାଗଜ ଶାନ୍ତି ସ୍ତୂପର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ମୁଁ ବି ସ୍ୱୟଂ ସମ୍ପୂର୍ଣ୍ଣ 2022 ସମ୍ମାନରେ ସମ୍ମିଳିତ ହୋଇଛନ୍ତି। ଢେଙ୍କାନାଳ ଝିଅ ଅଙ୍କିତା ସାହୁ ପୁରସ୍କାର ସ୍ୱରୂପ ମାନପତ୍ର ପୁଷ୍ପଗଛ ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ବୋଧିତ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ଏହି ଅବସରରେ ଅଙ୍କିତାଙ୍କ ସହ ସମାଜରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାର ମୋଟ 20 ଜଣ ମହିଳାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ସାମ୍ବାଦିକତା ସହ ସମାଜ ସେବା କରି ଲୋକଙ୍କ ଅନେକ ସମସ୍ୟାକୁ ଦୂର କରି ଲୋକପ୍ରିୟତା ଅର୍ଜନ କରିଛନ୍ତି ଅଙ୍କିତା। ନିରପେକ୍ଷ ଭାବେ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସମାଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଅଳ୍ପ ବୟସରୁ ସେବା ମନୋଭାବ ନେଇ ସମାଜ ସେବାକୁ ବ୍ରତ କରି ଚାଲିଛନ୍ତି। ଦୀର୍ଘ 8 ବର୍ଷ ମହିଳାଙ୍କ ସ୍ୱାସ୍ଥ୍ୟ ଏବଂ ଋତୁସ୍ରାବ ଜନିତ ସ୍ୱଚ୍ଛତା ଉପରେ ସଚେତନତା କରିବା ସହ ମାଗଣାରେ ସାନିଟାରୀ ନାପକିନ୍ ବଣ୍ଟନ କରି ଆସୁଛନ୍ତି। କିପରି ଅସହାୟ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ ନ କରନ୍ତୁ ସେଥିପାଇଁ ଦିନରାତି ଏକ କରି ନିଜ ଚେଷ୍ଟା ବଳରେ ଢେଙ୍କାନାଳରୁ କଟକ ମେଡିକାଲ ପର୍ଯ୍ୟନ୍ତ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। କରୋନା ମହାମାରୀ ସମୟରେ ନିଜ ଅନୁଷ୍ଠାନ ଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠ ପଢ଼ା ପାଇଁ ସ୍ମାର୍ଟଫୋନ୍ ଯୋଗାଇଛନ୍ତି ଅଙ୍କିତା। କେବଳ ଏତିକି ନୁହେଁ ଏକ ଟ୍ୱିଟର କ୍ଲବ ଗଠନ କରି ନିଜ ଜିଲ୍ଲା ଓ ଜିଲ୍ଲା ବାହାର ସମସ୍ୟା ସମାଧାନ କରୁଛନ୍ତି ଅଙ୍କିତା। ତେବେ ଗନ୍ଦିଆ ବ୍ଲକ କାବେରା ପଞ୍ଚାୟତ ବେଦିସିଙ୍ଗା ଗ୍ରାମର ବିଷ୍ଣୁଚରଣ ସଞ୍ଜିତା ସାହୁଙ୍କର ବଡ଼ ଝିଅ ଜଣାପଡ଼ିଛି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।